କୁହାଯାଏ, ମନୁଷ୍ୟକୁ ତାର କର୍ମ ଅନୁଯାୟୀ ଫଳ ମିଳିଥାଏ। ପୁରାଣରେ ବର୍ଣ୍ଣିତ ଅଛି, କର୍ମ ଯେପରି ଫଳ ସେପରି। ଯଦି ଆପଣ ପୁଣ୍ୟକର୍ମ କରିଛନ୍ତି ବା କରୁଛନ୍ତି, ଆପଣ ଭଲ ଫଳ ନିଶ୍ଚିତ ପାଇବେ। ସେହିଭଳି ଖରାପ କର୍ମ ବା ଅନ୍ୟକୁ କଷ୍ଟ ଦେଉଥିବା ମନୁଷ୍ୟ ଏହି ଜନ୍ମରେ ତାର ଖରାପ କର୍ମର ପରିଣାମ ସ୍ୱରୂପ କଷ୍ଟ ଭୋଗିଥାଏ। ଭଲ କର୍ମ ଦ୍ୱାରା ପୁଣ୍ୟ ମିଳିଥାଏ ଏବଂ ପାପ କର୍ମ ଅନୁଯାୟୀ ତାକୁ ଦଣ୍ଡ ମିଳିଥାଏ। ମନୁଷ୍ୟର କର୍ମ ବିଷୟରେ ଗରୁଡ଼ ପୁରାଣରେ ବିସ୍ତାର ରୂପରେ ବର୍ଣ୍ଣିତ ହୋଇଅଛି। ଗରୁଡ଼ ପୁରାଣରେ ଏହା ମଧ୍ୟ ବର୍ଣ୍ଣିତ ଅଛି, ପାପ କର୍ମ କରୁଥିବା ମନୁଷ୍ୟ ଏହି ଜନ୍ମରେ କଷ୍ଟ ଭୋଗିବା ସହ ତାର ମୃତ୍ୟୁ ପରେ ନର୍କକୁ ଯାଇ ତାକୁ ଅନେକ ଅସହାୟ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା, ଗରୁଡ଼ ପୁରାଣ ଅନୁସାରେ କେଉଁ ପାପ କର୍ମ ଯୋଗୁଁ କେଉଁ ଦଣ୍ଡ ମିଳିଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଭୁପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ। ଭଗବାନ ବିଷ୍ଣୁଙ୍କୁ ଗରୁଡ଼ ଦେବ ପଚାରନ୍ତି, ହେ ପ୍ରଭୁ, ଆପଣ ସାରା ସଂସାରର ସୃଷ୍ଟି କଲେ ଏବଂ ମନୁଷ୍ୟକୁ ସର୍ବଶ୍ରେଷ୍ଠ ପ୍ରାଣୀ ଭାବରେ ରଚନା କଲେ। ହେଲେ ମନୁଷ୍ୟ ତାର କର୍ମ କର୍ତ୍ତବ୍ୟ ଭୁଲି ସାରିଲାଣି। ସତ୍ମାର୍ଗକୁ ଛାଡ଼ି ମନୁଷ୍ୟ ଲୋଭ, ଅକର୍ମ ଏବଂ କ୍ରୂରତା ଯୋଗୁଁ ଧର୍ମଶାସ୍ତ୍ରକୁ ମାନୁନାହିଁ। କଳିଯୁଗରେ ମନୁଷ୍ୟ ସମ୍ପୂର୍ଣ୍ଣ ସ୍ୱାର୍ଥପର ହୋଇ ନିରୀହ ବା ଅସହାୟର ସାହାଯ୍ୟ କରିବା ସ୍ଥାନରେ ତାର ଶୋଷଣ କରି ତାକୁ ହାନି ପହଞ୍ଚାଉଛି। ତେବେ କୁହନ୍ତୁ, ମନୁଷ୍ୟର କେଉଁ ପାପ କର୍ମ ପାଇଁ କ'ଣ ଦଣ୍ଡବିଧାନ ରହିଛି? ଭଗବାନ ବିଷ୍ଣୁ କୁହନ୍ତି, ମନୁଷ୍ୟ ଜଣା ଅଜଣାରେ ଯେଉଁ ଖରାପ କର୍ମ ବା ପାପ କରୁଛି, ତାର ଦଣ୍ଡବିଧାନ କିଛି ଏହିଭଳି। ଯଦି କୌଣସି ବ୍ୟକ୍ତି ବଳପୂର୍ବକ ବା ଜାଣିଶୁଣି ଅନ୍ୟର ଧନ ଲୁଟିଥାଏ, ତାକୁ ଗରୁଡ଼ ପୁରାଣରେ ମହାପାପୀ ମନାଯାଇଥାଏ। ମାନ୍ୟତା ଅନୁଯାୟୀ ଏହିଭଳି ଲୋକର ମୃତ୍ୟୁ ପରେ ତାକୁ ଯମରାଜ ଯମଦଉଡ଼ିରେ ବାନ୍ଧି ନର୍କକୁ ନେଇଯାଇଥାନ୍ତି। ନର୍କରେ ତାକୁ ଯମଦୂତଙ୍କ ଦ୍ୱାରା ଏତେ ମାଡ଼ ମରାଯାଏ ଯେ ତାର ଶରୀରରେ ଅନେକ ଗଭୀର କ୍ଷତ ସୃଷ୍ଟି ହୋଇଯାଏ। ତାକୁ ତାର ପାପର ନାଶ ନ ହେବା ପର୍ଯ୍ୟନ୍ତ ଚାବୁକରେ ମାଡ଼ ମାରି କଷ୍ଟ ଦିଆଯାଇଥାଏ। ସେହିଭଳି ବଡ଼ମାନଙ୍କର ଅପମାନ କରୁଥିବା ବ୍ୟକ୍ତିମାନେ ତାଙ୍କର ଜୀବନରେ କେବେ ବି ଖୁସିରେ ରହିପାରନ୍ତି ନାହିଁ। ସେମାନଙ୍କୁ ତାଙ୍କର କର୍ମର ଦଣ୍ଡ ଏହି ଜନ୍ମରେ ହିଁ ମିଳିଯାଏ। ସେମାନେ ତାଙ୍କର ଜୀବନ କାଳରେ ଅନେକ ଦାରିଦ୍ର୍ୟତା ଭୋଗ କରିଥାନ୍ତି। ସେହି ବ୍ୟକ୍ତିର ମୃତ୍ୟୁ ପରେ ତାକୁ ନର୍କଗାମୀ ହେବାକୁ ପଡ଼ିଥାଏ। ସେହି ବ୍ୟକ୍ତିକୁ ନର୍କରେ ନିଆଁରେ ଜଳାଯାଇଥାଏ। ଯେଉଁ ପର୍ଯ୍ୟନ୍ତ ସେହି ବ୍ୟକ୍ତିର ପାପର ଦଣ୍ଡ ପୂର୍ଣ୍ଣ ନ ହୋଇଥାଏ, ତାଙ୍କୁ ନର୍କରେ ଏହିଭଳି ଦଣ୍ଡ ଦିଆଯାଏ। ଗରୁଡ଼ ପୁରାଣରେ ଏହା ମଧ୍ୟ ବର୍ଣ୍ଣିତ ଅଛି ଯେ ଯେଉଁ ବ୍ୟକ୍ତି ଆସ୍ଥାର ମାର୍ଗ ଛାଡ଼ି ନିଶା ସେବନ କରେ, ମଦପାନ କରି ପରିବାରରେ ବା ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଥାଏ, ଏପରି ଲୋକମାନଙ୍କୁ ମହାପାପୀରେ ଗଣାଯାଇଥାଏ। ଏହିଭଳି ଖରାପ କର୍ମ କରୁଥିବା ବ୍ୟକ୍ତିମାନଙ୍କ ପାଖରେ ମା ଲକ୍ଷ୍ମୀ କେବେ ବି ବାସ କରିନଥାନ୍ତି। ସେ ତାର କର୍ମଫଳ ଯୋଗୁଁ ସର୍ବଦା ଦାରିଦ୍ର୍ୟତାର ଅଭିଶାପ ନିଜେ ଭୋଗିବା ସହ ତାର କର୍ମ ଯୋଗୁଁ ତାର ପରିବାରକୁ ମଧ୍ୟ ସେହି କଷ୍ଟ ଭୋଗିବାକୁ ପଡ଼ିଥାଏ। ସେହିଭଳି ନିର୍ଦ୍ଦୋଷ ଏବଂ ଅସହାୟଙ୍କ ହତ୍ୟା କରୁଥିବା ଲୋକମାନଙ୍କୁ ଗରୁଡ଼ ପୁରାଣରେ ସବୁଠାରୁ ଛୋଟ ବା ନୀଚ କର୍ମ ବୋଲି କୁହାଯାଇଛି। ଏପରି କର୍ମ କରୁଥିବା ପ୍ରାଣୀର ଆତ୍ମାକୁ ନର୍କରେ କଠୋରରୁ କଠୋର ଦଣ୍ଡ ଦିଆଯାଇଥାଏ। ଏପରି ପାପୀ ଆତ୍ମାକୁ ନର୍କରେ ବଡ଼ କଡ଼େଇରେ ଗରମ ତେଲରେ ଛଣାଯାଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁମାନେ ଗୁରୁ ବା ବନ୍ଧୁର ପତ୍ନୀ ଉପରେ ଖରାପ ନଜର ରଖନ୍ତି, ସେମାନଙ୍କୁ ମଧ୍ୟ ଗରୁଡ଼ ପୁରାଣରେ ମହାପାପୀର ଆଖ୍ୟା ଦିଆଯାଇଅଛି। ଏପରି ଲୋକର ମୃତ୍ୟୁ ପରେ ତାର ଆତ୍ମାକୁ ନର୍କକୁ ନେଇ ତାର ଶରୀରରେ ଗରମ ତରଳ ଲୁହା ଢଳାଯାଇ ତାକୁ ଦଣ୍ଡ ଦିଆଯାଏ। ଦୁନିଆରେ ଏପରି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ନାରୀ ସହ ଦୁଷ୍କର୍ମ କରିଥାନ୍ତି ଅଥବା ମହିଳାଙ୍କ ଉପରେ ଘୋର ଅତ୍ୟାଚାର କରିଥାନ୍ତି। ସେମାନଙ୍କୁ ତାଙ୍କର ଜୀବନ କାଳରେ ନିର୍ଯାତନା, ଅପମାନ ସହିତ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ତାର କର୍ମଫଳ ଯୋଗୁଁ ତାର ପରିବାରକୁ ମଧ୍ୟ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। ସେହି ପ୍ରାଣୀର ମୃତ୍ୟୁ ପରେ ତାର ଆତ୍ମା ସହିତ ନର୍କରେ ପଶୁ ଭଳି ବ୍ୟବହାର କରାଯାଇଥାଏ। ଏପରିକି ମଳମୂତ୍ର ଭରା କୂଅରେ ତାକୁ ପକାଇ ଦିଆଯାଏ। ତେଣୁ ଗରୁଡ଼ ପୁରାଣ ଅନୁଯାୟୀ ପ୍ରତ୍ୟେକ ମନୁଷ୍ୟକୁ ସମସ୍ତ ପାପକର୍ମ ଛାଡ଼ି ସତ୍ମାର୍ଗ ଏବଂ ଭଗବତ ମାର୍ଗ ଆପଣାଇ ଯଥାସମ୍ଭବ ଅନ୍ୟର ସାହାଯ୍ୟ, ବଡ଼ମାନଙ୍କର ଆଦର, ପଶୁମାନଙ୍କ ପ୍ରତି ଦୟାଳୁ ଭାବ ଦେଖାଇ, ନିଶାଦ୍ରବ୍ୟ ଠାରୁ ଦୂରରେ ରହି ମହିଳା ଏବଂ ଶିଶୁମାନଙ୍କୁ ଆଦର ଏବଂ ସମ୍ମାନ କରିବା ଉଚିତ, ଯାହାଫଳରେ ଆମକୁ ପୁଣ୍ୟ ମିଳିବା ସହ ଭଗବାନଙ୍କ ଆଶୀର୍ବାଦ ବା କରୁଣା ଆମ ଉପରେ ବା ଆମ ପରିବାର ଉପରେ ସର୍ବଦା ରହିବ। ଏହାଦ୍ୱାରା ମନୁଷ୍ୟର ମୃତ୍ୟୁ ପରେ ସେ ନର୍କଗାମୀ ନ ହୋଇ ସ୍ୱର୍ଗ ଯାତ୍ରା କରେ ଏବଂ ଜୀବନ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁପାଦ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।